ଅଷ୍ଟାଦଶ ଶ୍ରୁତୋବାଚ କହନ୍ତି ଶ୍ରୁତ ଶୁଦ୍ଧ ଚେତା ଶୁଣ ସକଳ ବ୍ରହ୍ମବେତା ଦ୍ରୋଣ କୁମର ସରାଗତେ ପ୍ରାଣୀ ବଞ୍ଚିଲା ଗର୍ଭାଗତେ ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜୀବନର ଗର୍ଭେ ବ୍ରାହ୍ମଣ କୋପେ ସାପ ଦେଲା ତକ୍ଷକ ଦଂଶୁ ଯେ ବୋଇଲା ତେଣୁ ତକ୍ଷକ ତାକୁ ବଳେ ଦେ ଦଂଶିଲା ଗଙ୍ଗା ଜଳେ ମରଣ ଜାଣି ମହୀପତି ହୃଦୟ ଚିନ୍ତିଲା ଶ୍ରୀପତି କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖ ଶୁଣି ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ବସିଲା ତତ୍କ୍ଷଣ କୃଷ୍ଣର କଥା ମୃତ ତୁଣ୍ଡେ କହି ମଞ୍ଜ ଯାର ପିଣ୍ଡେ ସଦା କାଳେ ଯେ ତାହା ଚିନ୍ତି ମରଣେ କିବା ତାଙ୍କ ଭ୍ରାନ୍ତି ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହି ତଳେ ତତ୍କ୍ଷଣେ ଅଧର୍ମ ପୁରୁଷ ସଂସାର ହୋଇଲା ପ୍ରବେଶ ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସରଦାଇ କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି ଇତର କର୍ମ ନ ଲାଗଇ ଯେ ଶୁଭ କର୍ମେ ନିତ୍ୟ ଥାଇ ଯେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର ନିରତେ ଅପ୍ରମିତ ଦେହି ସିଂହର ପ୍ରାୟ କେକ ଭ୍ରମଇ ପ୍ରମତ ପ୍ରାୟ ବଳ ମଧ୍ୟେ ସେ କଳି ବିହରେ ଆନନ୍ଦେ ଏପରିକ୍ଷିତ ଗୁଣ ଗାଥା କହେ ନିରତେ କୃଷ୍ଣ କଥା ଭାବେ କହିଲି ତୁମ୍ଭ ଆଗେ ଯେଣୁ ପୁଚିଲ ଅନୁରାଗେ କୃଷ୍ଣର ଯେତେ ଗୁଣ ଗାଥା ଏ ସାଧୁ ଜନ ମଧେ କଥା ଯାର ମହିମା ସୁଧ ଚିତେ କହି ବଞ୍ଚନ୍ତି ସାଧୁ ଜୁତେ ନିତ୍ୟ ଯେ ତାର ପାଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ସେ ପସନ୍ତି ଶୁଦ୍ଧ ବଚନ କର୍ଣ୍ଣେ ଶୁଣି ସୈନିକ ଆଦି ବିପ୍ରମଣି ଆନନ୍ଦେ ଉଠି ସର୍ବଜନ କର ପ୍ରସାରୀ ଅନ୍ୟ ସୁତଙ୍କୁ କରନ୍ତି କଲ୍ୟାଣ ବସୁତ ସାବଧାନେ ଶୁଣ ସୈନିକ ବାଚ ନିର୍ମଳ ଯଶୋ ଗୁଣ ଦେଇ ଚିରଜୀବିତ ହୁଅ ତୁଇ ଆମ୍ଭେ ଯେ ନର ଦେହ ବହି ତୋର ନିକଟେ ସୁଖେ ରହି କୃଷ୍ଣ ଅମିୟ କଥା ମାନ ତୋର ବଦନୁ କଲୁ ପାନ କରି ବଞ୍ଚିବୁ ଦିନା କେତେ ସୁଧ ବିବେକ ଜ୍ଞାନ ମତେ ଏ ଯଜ୍ଞ କର୍ମ ଆମ୍ଭ ଚିତ ବେଦ ବଚନେ ମୋହଗତ ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ଭର ଆତ୍ମା ହୀନ ବଳ ଫୁଟିଲୁ ଯଜ୍ଞ ବାଟେ ରହି ପଥୁକି କେତେ ଶ୍ରମ ପାଇ ତୁଜେ ଆମ୍ଭର ଶ୍ରମ ଜାଣି କୃଷ୍ଣର କଥା ମୃତ ବାଣୀ ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖେବେ ହରି ଭକତ ଜନ ସଙ୍ଗେ ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ ସେ ସାଧୁ ସଙ୍ଗେ ସ୍ୱର୍ଗ ମୁଖ କେତୁଲ୍ୟ କରିବ ପ୍ରତ୍ୟକ୍ଷ ଏଣୁ ଯେ କରେ ସାଧୁ ସଙ୍ଗ ସେ ତରେ ଭବତରଙ୍ଗ ପ୍ରାଣୀ ଜୀବନେ ଆଶା ଯେତେ ତାହା ବିଶ୍ୱାସୀ ଦୃଢ଼ ଚିତେ କୃଷ୍ଣର ରସ କଥା ଯେତେ ତାହା ବିଶ୍ୱାସୀ ଦୃଢ଼ ଚିତେ କେ ଅନ୍ତ ଜାଣିବ ତାହାର ଯେ କର୍ମେ ଜିହ୍ବା ସୁଖ କର ଯାହା ଗୁଣରେ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ ଭବ ବିରଞ୍ଚି ଯାର ଅନ୍ତେ ପ୍ରମାଣି ନ ପାରେ ଜଗତେ ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର ମହତ ପ୍ରାଣୀଙ୍କ ଶରଣ ଯାହାର ଅଭୟ ଚରଣ ସେ କୃଷ୍ଣ ଉଦାରି ଚରିତ ବିଶୁଦ୍ଧର ସେ ଆମ୍ଭଚିତ ଲଭିଲା ମଧୁ କୌର ପ୍ରାୟ ଭମୁନି କହ ତୁ ସଦୟ କହ ଗୋବିନ୍ଦ ଗୁଣ ଗାଥା ଜଣେ ଛାଡ଼ିବ ଭବ ଚିନ୍ତା
ସେ ମହାଭାଗ ପରୀକ୍ଷିତ ଭକ୍ତଙ୍କ ମଧ୍ୟରେ ବୁଦ୍ଧିମନ୍ତ ଦାସ ନନ୍ଦନ ସାଧୁବାଣୀ ଆନନ୍ଦେ ଗଙ୍ଗା ତୀରେ ଶୁଣି ଗରୁଡ଼ ଧ୍ୱଜ ପାଦ ତଳେ ପ୍ରାଣ ନିବେଶୀ ଗଙ୍ଗା ଜଳେ ପଶିଲା ସର୍ବ ଦୁଃଖ ତେଜି ହରି ଚରଣେ ଭାବ ବୁଝି ତାର ଚରିତ ଯୋଗ ସାର ଯେଣୁ ସେ ଭକ୍ତ ମଧ୍ୟବର ଅନନ୍ତ ଚରିତ ସଂଯୁକ୍ତ ଯେ କର୍ମକୃତ ପରୀକ୍ଷିତ ସେ ଯେଉଁ ଭାଗବତ ପୁଣ୍ୟ କହି ତୋଷିବ ଆମ୍ଭ ମନ ଶୁଣି କୁହନ୍ତି ସୁତ ମୁନି ବିପ୍ରଙ୍କ ଭାବେ ହୃଦେ ଘେନି ସେ ଶ୍ରୋତ ବାଚ କହନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟରେ ପୁରସ୍କାର ଏ ଭବେ ଜନ୍ମ ମୋର ଦେଇ ଦୁଷ୍କୃତ କୂଳ ମଧ୍ୟରେ ରହି ମହତ ଜନକୁ ଯେ ପାଇ ତାର ଦୁଷ୍କୃତ ଦୋଷ କାହିଁ କୃଷ୍ଣର ନାମ ଯେ ଗୁଣନ୍ତି ଯେ ଅବା ଶ୍ରବଣେ ଶୁଣନ୍ତି ସେ ହରି ସର୍ବଭୂତ ଥାଇ ଶରଣ ରକ୍ଷଣ ବୋଲାଇ ଯାର ନିରୋଧେ ବେଦ ପଥ ଅନନ୍ତ ଶକ୍ତି ଯେ ଅନନ୍ତ ଯୋଗ ସମାଧି ପଥେ ଚିନ୍ତେ ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି ନିତ୍ୟ ବସଇ ବୃକ୍ଷ ସ୍ଥଳେ ଧ୍ୟାନେ ନିରୋପି ପାଦ ମୂଳେ କୃଷ୍ଣର ପାଦ ପଦ୍ମ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ ଯେ ଜଳେ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପଦ୍ମ ପାଦେ ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ ସେ ଗଙ୍ଗା ନାମ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବ ବନେ ସେ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସ୍ତନେ ହେମନ୍ତ ଯାହାର ମହିମା ତା ବିନୁ କେବା ପୁଣ୍ୟତମା ଯାର ଚରଣ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ ତାର ବିଷୟ ମୁନି ଗଣ ନିତ୍ୟ କରନ୍ତି ସୁମରଣ ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବନ୍ଧନେ ଅର୍ଜୁନ ଆଦି ମୁନି ଯେତେ ପୂର୍ବେ ପଚାରଛନ୍ତି ମତେ କହ ଶ୍ରୀକୃଷ୍ଣର ମହିମା କିଅ ବା ତାର ଗୁଣ ସୀମା କହିଲି ତାଙ୍କ ମୁଖ ଚାହିଁ ଯେନେ ଆକାଶ ଅନ୍ତ ନାହିଁ କୃଷ୍ଣର ମହିମା ତେମନ୍ତ ଯେ ପକ୍ଷୀ ଉଡ଼େ ଯେତେ ପତ ତାର ବାରତା ଯେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ବିଚାରି ଏ ଜଗତେ କୃଷ୍ଣର ମହିମା ବିଚାରି ସହସ୍ର ଜନ୍ମେ କେବା ପାରି ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ ଯେ ପରୀକ୍ଷିତ ଏକ ଦିନେ ମୃଗୟାତେ ଗଲା ବନେ ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୃଷିତ ବଦନେ ଜଳ ନ ପାଇ ପଥ ଶ୍ରମେ
मिलिला मुनिଙ୍କ आश्रमे देखई एक वृक्ष मूले ब्राह्मण आसन निश्चले आनंदे मुद्रित लोचने आत्मानिवेशी जोग ध्याने अन्ते निश्चल मन बुद्धि पवन नव द्वारे रुंदी इंद्रिय गण परिहारे ध्याने प्रवेश नित्य पुरे आधार नाभिरुदे ऊर्धे मन पवन ब्रह्म रुद्रे सर्वविकारु से अतीत स्थान निवेशी ब्रह्म सूत कपिल जटा भार शिरे हरिण चर्म उपरे एमते विप्रंकु अनाई तृषित तालु कुंड होई जल मागिला महाराजा इच्छई आपणार पूजा उदक आसन हे आदि अतिथि पूजार प्रसिद्धि अर्घ्य स्वीकृत साधु वाणी नलभी कोपे नुप्रमणि अवज्ञा कला मोते दिज क्षुधा तृषारे जले मन क्षण क्षण के अचेतन प्रचंड क्रोधे कृपनले मृत उरग धनु हुळे ब्राह्मण गले सर्प देला तत्क्षणे निज पुरे गला पथे चलई नुप्रमणि ब्राह्मण कथा मने गुणी बोलाई कपट याहार निश्चल समाधि गोचर एड़े अवज्ञा नर दे क्षत्रिय जन्मे केवा सहे हेमंते गला नरनाथ तत्क्षणे ब्राह्मणर सूत बालक संगे क्रीड़ा करे तेजे अनल रूप धरे राजर आगमन कथा पितर जेमंत व्यवस्था बालक मुख शुणी कोपे मिलिला पितार समीपे पितर कंधे सर्प देखी कोपे चंचल कला आखि पितर कंधे सर्प देखी कोपे चंचल कला आखि संसार धर्म जे पालक देखी ताहार विवेक स्वानर प्राय चेष्टा कला हेले ए विप्रंकु लंघिला ब्राह्मणे छंती जाकु भरी सकल जोग आदि करी स्वानर प्राय दूरे थांती से भांड भोजन करती ब्राह्मण क्षत्रियंकु वीर यज्ञ द्वार पाल करी उत्पथगामी दंड अर्थे जे विष्णु जात ए जगते से जेणु निज पुरे गला तेणु अवज्ञा होइला ए प्राण संसारे रहिले धर्म नथिब एथि बले देखी मोर विप्रपण करिबी एथर कारण हेमंते बालक जे कही रंग नयने रोष बई हसिकी जले हस्तवरी मार्जनाच मन सारी राजा उद्देश्य करी मने ब्रज प्रहरण वचने अधर्म संपद विचार अन्याय कला जे मामर आजु शपथ दिन शेषे तक्षक आसी महारोषे तार शरीर वेगे खाओ हे पापी जगते न ताओ मोर पितार द्रोह करी किंपाथिब देह धरी हेमंत साप ताकु देई मिलिला पिता पासे जाई पितार गले सर्प देखी कांदई अति दुखे दुखी दरोदन कर्णे शुणी ध्यान तेजिला विप्रमणि अंगिरस निजासने चाहिला उन्मल लोचने
ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷୀ। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର କାନ୍ଦୁ କିସ ଅର୍ଥେ, କେ ପ୍ରାଣୀ ଶୋକ ଦେଲା ତୋତେ। ସୁତ ବଚନ ଶୁଣି କର୍ଣ୍ଣେ କୋପ ବସିଲା ପିତା ମନେ। ପୁତ୍ରଙ୍କୁ ଚାହିଁ କୋପ ବରେ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁଇ ଦୁର୍ବୁଦ୍ଧି ହୋଇଲୁ କି ପାଇଁ। ଯାହାର ଭୁଜ ଆଶ୍ରେ କରି ଧନ ସମ୍ପଦ ସୁଖ ସିରି। ପ୍ରଜାଏ ସୁଖ ଯେ ଭୁଞ୍ଜନ୍ତି, କେ ଅଛି ତାର ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳେ ଦର୍ପ ବହି। ଧନ ହରିବେ ଅନ୍ୟା ଅନ୍ୟେ, ପ୍ରଜା ପଶିବେ ଘୋର ବନେ। ଧର୍ମ ଛାଡ଼ିବ ଚାରି ପାଦେ, ଯେବେ ଲହିଲା ଅଛି ବେଦେ। ସେ ଧର୍ମ ତେଜି ଦୂରାନ୍ତରେ, ପଶିବେ ଅଧର୍ମ ଭାବରେ। କେହୁ ବର୍ତ୍ତିବେ ଅର୍ଥ କାମେ, ବର୍ତ୍ତିବେ ଶ୍ୱାନ କପି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତି, ସୁକୃତବନ୍ତ ଚକ୍ରବର୍ତ୍ତୀ। କଲା ଯେ ତିନି ଅଶ୍ୱମେଧି, ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ, ମିଳିଲା ମୋହର ଆଶ୍ରମେ। ତାହାକୁ ଆସ୍ଥା ତୁ ନ କଲୁ, ବିଶେଷେ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୁହେଁ, ଅଶେଷ ଧର୍ମେ ଦେହେ ବହେ। ନିଷ୍ପାପ ଭୃତ୍ୟଙ୍କୁ ଯେ ବଳେ, ଦ୍ରୋହ ଚିନ୍ତନି ଅବହେଳେ। ଅଳପ ଦୋଷେ ତୁ ବାଳକ, ମୋହର ମନେ ଦେଲୁ ଶୋକ। ଏମନ୍ତେ ମନେ କୃଷ୍ଣ ଧାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଭୋ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ତୋହର ଭକ୍ତ ଜନ ଯେତେ, କୋପ ନ ଥାଉ ତାଙ୍କ ଚିତେ। ପ୍ରାଣୀଙ୍କ ଅପରାଧ ସହୁ, ତୋହର ଭାବ ନିତ୍ୟେ ବହୁ। ଅତି ଅନ୍ୟାୟ କର୍ମ ମୋର, ସୁକର୍ମହୀନ ଦୁରାଚାର। ନିରାପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଏଡ଼େ ଅଧର୍ମ କରି ମୋର, ଦେହେ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିଲି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର, କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ମନେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିନ୍ତେ। ପ୍ରାଣୀଙ୍କ ଦୋଷ ନ ଧରନ୍ତି, ସମତା ଦୃଷ୍ଟି ଆଚରନ୍ତି। ସୁଧା ଦୁଜଣଙ୍କର କଥା, କେବେ ନୁହଁଇ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ, ଯେବା ପ୍ରକାଶେ ମୋର ଚିତେ। ସୁଜନେ ନଘେ ନମୋ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। इति श्रीमद्भागवते महापुराणे पारमांस्यां संहितायां वैशाख्यां प्रथमस्कन्धे
परीक्षित ब्रह्म शाप लभने नाम अष्टादश अध्याय समाप्तः।